ଆଜି ମୁଁ ଆପଣଙ୍କ ପାଇଁ ବରା ରେସିପି ନେଇ ଆସିଛି। ଗୋଟେ ସିକ୍ରେଟ୍ ଟିପ୍ସ ନେଇକି ଆପଣଙ୍କର ବରା ବହୁତ କ୍ରିସ୍ପି ବନିବ, ଉପର ଯେମିତି କୁଡ଼ମୁଡ଼ିଆ ବନିବ, ଭିତର ସେମିତି ପୁରା ନରମ ବନିବ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ ଏଠି ମୁଁ ବରାକୁ ଭାଙ୍ଗେଇକି ଦେଖେଇଛି, ମଧ୍ୟ ବରା ଆମର କେତେ କ୍ରିସ୍ପି ହୋଇଛି ଆଉ ଭିତର ମଧ୍ୟ ବହୁତ ନରମ ହୋଇଛି। ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଖୁସି। ମୋ ଚ୍ୟାନେଲ ପ୍ରିୟାନ୍ସି କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ବରା। ତ ବିରି ବରା ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ କିମ୍ବା ଓଜନରେ ମାପିଲେ ଏଇଟା 300 ଗ୍ରାମ ହେବ ଏମିତି ମୁଁ ଚୋପା ଛଡ଼ା ବିରି ନେଇଛି, ଧଳା ବିରି, ଆପଣ ଚାହିଁଲେ କଳା ବିରି ନେଇପାରିବେ। ଆଉ ବିରିକୁ ମୁଁ 8 ଘଣ୍ଟା ପୂର୍ବରୁ ଏମିତି ଧୋଇକି ଭଲ ଭାବରେ ଏହାକୁ ଏମିତି ଭିଜେଇ ନେଇଥିଲି। ଆଉ ଦେଖନ୍ତୁ ଏଇଟା ପୁରା ଭଲ ଭାବରେ ଫୁଲିକି ପୁରା ଡବଲ ହୋଇଯାଇଛି, ଆଉ ଏମିତି ହିଁ ଫୁଲିବା ଦରକାର। ଆପଣ ବହୁତ ଟାଇମ୍ ରଖିକି ଏମିତି ଭିଜେଇକି ବିରିକି ରଖନ୍ତୁ, ଆପଣଙ୍କର ବରା ବହୁତ ବଢ଼ିଆ ବନିବ। ଆଉ ଆଉ ବରାକୁ କ୍ରିସ୍ପି କିମ୍ବା କୁଡ଼ମୁଡ଼ିଆ କରିବା ପାଇଁ ଏଠି ମୁଁ ଚାଉଳ ହାତରେ ମାପିକି 2 ମିଠା ନେଇଛି। ଏଠି ମୁଁ ଅରୁଆ ଚାଉଳ ନେଇଛି, 8 ଘଣ୍ଟା ପୂର୍ବରୁ ଏହାକୁ ମୁଁ ମଧ୍ୟ ଭିଜେଇ ନେଇଥିଲି। ସର୍ବପ୍ରଥମେ କ'ଣ କରିବା, ଏଇ ବିରି ଆଉ ଚାଉଳକୁ ଭଲ ଭାବରେ ଚିକ୍କଣ କରି ପେଷ୍ଟ ବନେଇ ନେବା। ଆଉ ଦେଖନ୍ତୁ ଏଠି ମୁଁ ବିରି ଚାଉଳକୁ ପୁରା ଚିକ୍କଣ କରି ପେଷ୍ଟ ନେଇଛି। ବିରି ଚାଉଳରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏହାକୁ ମୁଁ ଭଲ ଭାବରେ ଚିକ୍କଣ କରିକି ପେଷ୍ଟ କରିନେଇଛି। ଆପଣ ଚାହିଁଲେ ଏହାକୁ ଅଳ୍ପ ଟିକେ ଖଦଡ଼ ରଖିକି ମଧ୍ୟ ଏହାକୁ ଏମିତି ପେଷ୍ଟ କରିପାରିବେ। ତ ଦେଖନ୍ତୁ ଏହାକୁ ମୁଁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେଲି। ଆଉ ଏଠି ମୁଁ ସୁଜି ନେଇଛି ଗୋଟେ ଚା ପିଆ କପ୍ରେ ମାପିକି, ଓଜନ ହିସାବରେ ଏଇଟା 100 ଗ୍ରାମ ହେବ। ତ ସୁଜି ବି ଆଡ୍ କଲେ ବରାଟି ଆମର ବଢ଼ିଆ ବନିବ, କ୍ରିସ୍ପି ବନିବ, ଆଉ ଭିତରେ ବି ନରମ ବନିବ। ତ ଏହାକୁ ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତି ସୁଜି ପୁରା ଚାରିଆଡ଼େ ବିରି ସହିତ ମିଶିଯିବ। ଆଉ ଏମିତି ମିକ୍ସ କରିଦେବା, କରିସାରିଲା ପରେ ଏମିତି ଟିକିଏ ଫେଣେଇ ନେବା ହାତରେ, ଏହା ଫଳରେ ବରା ଆମର ବହୁତ ସଫ୍ଟ ବନିବ। ବ୍ୟାଟର୍କୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ଲୁଣ ଆଡ଼୍ କରୁଛି 1/2 ଚାମଚ, ଆଉ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଧ୍ୟାନ ରଖିବେ ସବୁବେଳେ ବ୍ୟାଟର୍ଟିକୁ ରେଷ୍ଟ ଦେବା ପୂର୍ବରୁ ଆପଣ ଏଥିରେ ଲୁଣ ଆଡ଼୍ କରିକି ରଖନ୍ତୁ, ଏହାଦ୍ୱାରା ବିରି ଆମର ଭଲ ଭାବରେ ଫୁଲିବ ଆଉ ବରା ବି ବହୁତ ବଢ଼ିଆ ବନିବ। ତ ଏହାକୁ ଏମିତି ମିକ୍ସ କରିସାରିଲା ପରେ ଆମେ ଏହାକୁ କଭର୍ ଦେଇକି ଏମିତି 1 ଘଣ୍ଟା ପର୍ଯ୍ୟନ୍ତ ଏମିତି ଟିକେ ଘୋଡ଼େଇକି ଛାଡ଼ିଦେବା, ଏହାଫଳରେ ବିରି ଆମର ବହୁତ ବଢ଼ିଆ ଫୁଲିବ। ତ ଦେଖନ୍ତୁ ଏଠି ମୁଁ 1 ଘଣ୍ଟା ପରେ ଦେଖାଉଛି ଆପଣଙ୍କୁ, ସୁଜି ବିରି ଆମର ଫୁଲିକିଟି ପୁରା ଡବଲ ହୋଇଯାଇଛି, ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ ମୁଁ ହାତରେ ଦେଖାଉଛି। ବ୍ୟାଟର୍ଟି ଆମର ବଢ଼ିଆ ଫ୍ଲଫି ହେଇଛି, ଏଇଭଳିଆ ହେବା ଦରକାର, ଏଇଭଳିଆ ହେଲେ ଆପଣଙ୍କର ବରା ବହୁତ ସୁନ୍ଦର ବନିବ। ତ ଏଇଠି ଦେଖନ୍ତୁ ବରାକୁ ଆଉ ଟିକେ ଟେଷ୍ଟ ବଢ଼େଇବା ପାଇଁ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, କିଛି କଟା ଭେର୍ସୁଙ୍ଗ ପତ୍ର, ଛେଚିକି ନେଇଛି 2 କଞ୍ଚା ଲଙ୍କା, ଆଉ 1/2 ଇଞ୍ଚ ଅଦା ନେଇଛି ଛେଚିକି ଏମିତି। ଏ ପକାଇଲେ ବରାର ଟେଷ୍ଟ ବହୁତ ବଢ଼ିଆ ଆସିବ, ଆପଣ ଏହାକୁ ନିଶ୍ଚିନ୍ତ ପକାନ୍ତୁ। ଯଦି ପିଆଜର ଖାଉନାହାନ୍ତି ତାହେଲେ ପିଆଜକୁ ଛାଡ଼ିକି ଏହିସବୁ ଜିନିଷ ପକାଇକି ଆପଣ ବରା ବନେଇ ପାରିବେ। ତ ଦେଖନ୍ତୁ ଏଠି ମୁଁ ନେଇଛି 1/2 ଛୋଟ ଚାମଚ ଜିରା ନେଇଛି, ଜିରା ବି ଆଡ଼୍ କଲେ ବହୁତ ଟେଷ୍ଟ ଆସିବ। ଆପଣ ଏହା ବଦଳରେ ଜୁଆଣି ଆଡ଼୍ କରିପାରିବେ। ଦେଖନ୍ତୁ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି, ଏଇଟା ବରା ବନେଇବା ପାଇଁ ବର୍ତ୍ତମାନ ଆମର ପୁରା ରେଡ଼ି ହୋଇଯାଇଛି ବ୍ୟାଟର୍ଟି। ତ ଦେଖନ୍ତୁ ଆମର ଏଠି ବରା ବନେଇବାକୁ ହେଲେ ପ୍ରଥମେ ଆମକୁ ଗୋଟେ ପାତ୍ରରେ ପାଣି ନେବାକୁ ପଡ଼ିବ। ପାଣିରେ ଆପଣ ଭଲ ଭାବରେ ହାତକୁ ଧୋଇ ନିଅନ୍ତୁ, ତା'ପରେ ବ୍ୟାଟର୍ରୁ କିଛି ଅଂଶ ଆଣିକି ହାତରେ ଏମିତି ଗୋଲ କରିକି ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଏମିତି ଟିକେ ଚେପ୍ଟା କରିକି ମଝିରେ ଏମିତି ଗୋଲ କରିକି ଆରାମସେ ଛାଣିବେ। ତ ଦେଖନ୍ତୁ ଆମେ ଏଠି ବରା ବନେଇବା ପାଇଁ ମୁଁ ଏଠି ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଥିଲି। ଚାଲନ୍ତୁ ଆମେ ବରା ଛାଣିବା। ତ ବରା ଛାଣିବାକୁ ପ୍ରଥମେ ମୁଁ ପାଣି ହାତ ଏମିତି ହେଇକି ବ୍ୟାଟର୍ରୁ କିଛି ଅଂଶ ଆଣିକି ଏମିତି ହାତରେ ଭଲ ଭାବରେ ଗୋଲ କରିକି ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଚାରିଆଡ଼ୁ ଏମିତି ଟିକେ ଚେପ୍ଟା କରିନେବା, ଆଉ ମଝିରେ ଗୋଟେ ଏମିତି କଣା କରିନେବା, ଆଉ ଆରାମସେ କେୟାରଫୁଲି ତେଲରେ ଏମିତି ଛାଡ଼ିଦେବା। ପୁରା ଧୀରେକି ଛାଡ଼ିବେ, ଆଉ ଉପରୁ ଜମା ପକାଇବେନି, ନଚେତ୍ ତେଲ ଛିଟିକିପାରେ। ତ ଏଇଭଳିଆ ଆପଣ ଦେଖନ୍ତୁ ଏମିତି ବନେଇବେ, ଆପଣଙ୍କର ବରା ବହୁତ ବଢ଼ିଆ ସେପ୍ରେ ବନିବ,
ବହୁତ ସୁନ୍ଦର ବନିବ ଆଉ ଆପଣ ହାତକୁ ବି ତେଲ ବି ଛିଟକିବନି। ତ ଏଇଭଳି ଭାବରେ ଦେଖନ୍ତୁ ମୁଁ ଏମିତି କିଛିଟା ବରା ଏମିତି ବନେଇ ନେଉଛି। ନୂଆ କରି ବନାଉଛନ୍ତି ତାହେଲେ ଏମିତି ବନାନ୍ତୁ, ଆଉ ଧ୍ୟାନ ରଖିବେ ସବୁବେଳେ ବରା ଏମିତି ଛାଣିବା ପୂର୍ବରୁ ଅଳ୍ପ ଟିକେ ଜଷ୍ଟ ଏମିତି ପାଣି ହାତ ହୁଅନ୍ତୁ, ବେଶୀ ବି ପାଣି ହେବେନି, ନଚେତ ତେଲରେ ପଡ଼ିଲେ ପାଣି ହାତକୁ ଛିଟକିବ। ଅଳ୍ପ ଟିକେ ପାଣି ହାତ ହୋଇକି ଯେମିତି ଆମର ବ୍ୟାଟରଟି ହାତରୁ ଭଲ ଭାବରେ ଖସିବ, ଜମା ଚିପକେଇକି ରହିବନି, ସେଇଭଳି ଆପଣ ଅଳ୍ପ ଟିକେ ପାଣି ହାତ ଏମିତି ହୋଇଯାଆନ୍ତୁ। ଆଉ ବରାକୁ ଦେଖନ୍ତୁ ଏଠି ମୁଁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟି ପେଉଟିକି ଏମିତି ଛାଣି ନେଇଛି। ଆଉ ଦେଖନ୍ତୁ ବରାର କଲର୍ କେତେ ବଢ଼ିଆ ଆସିଛି ଆଉ କେତେ କ୍ରିସ୍ପି ଦେଖାଯାଉଛି ଉପରୁ। ଆମର ବରାଟି ବହୁତ ସୁନ୍ଦର ହୋଇଛି, ପରଫେକ୍ଟ ପୁରା ବରା ହୋଇଛି। ସବୁ ବରାକୁ ଏମିତି ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି, ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁ ବରା ଗୁଡ଼ିକୁ ଏମିତି ଛାଣି ନେଉଛି। ଧ୍ୟାନ ରଖିବେ ସବୁବେଳେ ବରା ଛାଣିଲା ବେଳେ ଟିକିଏ ଅଧିକ କ୍ୱାଣ୍ଟିଟିର ତେଲ ନିଅନ୍ତୁ, ଏହାଫଳରେ ବରା ଆପଣଙ୍କର ଭଲ ଫୁଲିବ ଆଉ ବହୁତ ଭଲ ବନିବ। ତ ଦେଖନ୍ତୁ ଏଇଭଳି ଭାବରେ ମୁଁ କିଛି ବରା ଏମିତି ଛାଣି ନେଇଛି, ଆଉ ବରା ଆମର କେତେ ସୁନ୍ଦର ହୋଇଛି ଦେଖନ୍ତୁ, ଉପରେ ଯେମିତି କ୍ରିସ୍ପି ହୋଇଛି ଭିତରେ ସେମିତି ସଫ୍ଟ ହୋଇଛି। ବର୍ତ୍ତମାନ ମୁଁ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରି ନେଉଛି। ତ ଏଠି ଆମେ ବରାକୁ ବର୍ତ୍ତମାନ ସର୍ଭ କରିବା। ତ ବରାକୁ ମୁଁ ଘୁଗୁନି କିମ୍ବା ମଟର ଆଳୁ ତରକାରୀ ସହ ସର୍ଭ କରିଛି। ଆପଣମାନଙ୍କ ମଧ୍ୟରୁ ବରାକୁ ଘୁଗୁନି ସହ ଖାଇବାକୁ କାହାକୁ ଭଲ ଲାଗେ ଆପଣ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବେ। ତ ଏଇଭଳି ଭାବରେ ଦେଖନ୍ତୁ ମୁଁ ବରାକୁ ସର୍ଭ କରି ନେଉଛି, ବରା ଆମର କେତେ ସୁନ୍ଦର ହୋଇଛି ଦେଖନ୍ତୁ, ଗୋଲ ଯେମିତି ହୋଇଛି ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ତ ତା ସହିତ ମୁଁ କିଛି କଟା ପିଆଜ ମଧ୍ୟ ସର୍ଭ କରିଛି, କାହାକୁ ବରା ସହ ପିଆଜ ଖାଇବାକୁ ଭଲ ଲାଗେ ମଧ୍ୟ କମେଣ୍ଟ ସେକ୍ସନ୍ରେ ମୋତେ ଜଣାଇବେ, ମୋତେ ତ ବହୁତ ବଢ଼ିଆ ଲାଗେ, ଆଶା କରୁଛି ଆପଣଙ୍କୁ ବି ବହୁତ ପସନ୍ଦ ଆସୁଥିବ। ତ ଏହିଭଳି ଭାବରେ ଦେଖନ୍ତୁ ମୁଁ ସର୍ଭ କରି ନେଇଛି। ତ ଏଠି ଆମର ଗରମାଗରମ ବରା ଘୁଗୁନି ସହ କିଛି ପିଆଜ ନେଇକି ଆମର ଆସିଗଲା ବରା, ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସୁଥିବ, ପାଟିରୁ ପାଣି ଆସିଯାଉଥିବ। ତ ଏହିଭଳି ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ। ତ ଦେଖନ୍ତୁ ଏଠି ମୁଁ ଗୋଟେ ବରା ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହୋଇଛି, ଉପର କେତେ କ୍ରିସ୍ପି ହୋଇଛି, ଯେକୌଣସି ଲୋକ ବୟସ୍କ ଲୋକ କିମ୍ବା ଛୋଟ ପିଲା ଏହାକୁ ଖାଇପାରିବେ। ତ ସେଥିପାଇଁ କହୁଛି ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁନି, ଯଦି ମଝିରେ ସ୍କିପ୍ କରିବେ ତାହେଲେ କିଛି କିଛି ଟିପ୍ସ ଆପଣ ଦେଖିପାରିବେନି ଆଉ ବରା ଆପଣଙ୍କର ଏଇଭଳି ପରଫେକ୍ଟ ବନିବନି। ତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଆଉ ଆଶା କରୁଛି ଆପଣ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଆସିବ, ଆଉ ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ସବୁବେଳେ ଆମ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦେଇକି ଏମିତି ସବୁବେଳେ ଆମ ଚ୍ୟାନେଲ୍କୁ ଆଗେଇ ନିଅନ୍ତୁ। ରହୁଛି, ଧନ୍ୟବାଦ।